ଝିଅମାନଙ୍କ ଦୁଧକୁ କିପରି ଚିପିବା ଉଚିତ? ଝିଅମାନଙ୍କ ଦୁଧକୁ କିପରି ଚିପିବା ଉଚିତ? ଉତ୍ତର ଧୀରେ ଧୀରେ ହାତ ବୁଲାଇ ଚିପିବା ଉଚିତ। ମହିଳାର ଦୁଧଭୁଣ୍ଡି ବଡ଼ କାହିଁକି ହୋଇଯାଏ? ମହିଳାର ଦୁଧଭୁଣ୍ଡି ବଡ଼ କାହିଁକି ହୋଇଯାଏ? ଉତ୍ତର ପିଲାକୁ କ୍ଷୀର ପିଆଇବା କାରଣରୁ ହୋଇଯାଏ। କୁଆରୀ ଝିଅଙ୍କୁ କେଉଁ ପଟେ କରିଲେ ଅଧିକ ମଜା ଆସିଥାଏ? କୁଆରୀ ଝିଅଙ୍କୁ କେଉଁ ପଟେ କରିଲେ ଅଧିକ ମଜା ଆସିଥାଏ? ଉତ୍ତର ଆଗପଟେ କରିଲେ ଅଧିକ ମଜା ଆସିଥାଏ। ଅଧିକାଂଶ ଝିଅମାନେ ଇଚ୍ଛା ହେଲେ କଣ କରିଥାନ୍ତି? ଅଧିକାଂଶ ଝିଅମାନେ ଇଚ୍ଛା ହେଲେ କଣ କରିଥାନ୍ତି? ଉତ୍ତର ତାଙ୍କ ଦୁଧରେ ହାତ ମାରିଥାନ୍ତି। ବୟସ୍କ ମହିଳାଙ୍କୁ କେଉଁ ଜାଗାରେ କରିବା ପାଇଁ ଅଧିକ ଇଚ୍ଛା ଲାଗିଥାଏ? ବୟସ୍କ ମହିଳାଙ୍କୁ କେଉଁ ଜାଗାରେ କରିବା ପାଇଁ ଅଧିକ ଇଚ୍ଛା ଲାଗିଥାଏ? ଉତ୍ତର ପଛପଟେ ଅଧିକ ଇଚ୍ଛା ଲାଗିଥାଏ। କରିବା ପୂର୍ବରୁ କେଉଁ କାମ କଲେ ଝିଅ ଅଧିକ ସମୟ କରିଥାଏ? କରିବା ପୂର୍ବରୁ କେଉଁ କାମ କଲେ ଝିଅ ଅଧିକ ସମୟ କରିଥାଏ? ଉତ୍ତର ଫୋର୍ ପ୍ଲେ କରିଲେ ଅଧିକ ସମୟ କରିଥାଏ। କେଉଁ ମହିଳାମାନେ ବିନା କପଡ଼ାରେ ନଙ୍ଗଳା ହୋଇକି ବୁଲନ୍ତି? କେଉଁ ମହିଳାମାନେ ବିନା କପଡ଼ାରେ ନଙ୍ଗଳା ହୋଇକି ବୁଲନ୍ତି? ଉତ୍ତର ଆଦିବାସୀ ମହିଳାମାନେ ବୁଲନ୍ତି। କେଉଁ ଝିଅର ଦୁଧ ପୁରା ଟାଇଟ୍ ରହିଥାଏ? କେଉଁ ଝିଅର ଦୁଧ ପୁରା ଟାଇଟ୍ ରହିଥାଏ? ଉତ୍ତର ପତଳି କୁଆରୀ ଝିଅ ରହିଥାଏ। କେଉଁ ବୟସର ମହିଳା ଦିନରେ 2ରୁ 3 ଥର କରିବା ପାଇଁ ଭଲ ପାଆନ୍ତି? କେଉଁ ବୟସର ମହିଳା ଦିନରେ 2ରୁ 3 ଥର କରିବା ପାଇଁ ଭଲ ପାଆନ୍ତି? ଉତ୍ତର 25ରୁ 35 ବର୍ଷ ବୟସର ମହିଳା। କୁଆରୀ ଝିଅଙ୍କ କରିବାର ସଠିକ ବୟସ କେତେ ହୋଇଥାଏ? କୁଆରୀ ଝିଅଙ୍କ କରିବାର ସଠିକ ବୟସ କେତେ ହୋଇଥାଏ? ଉତ୍ତର 18 ବର୍ଷ ହୋଇଥାଏ।